ବାପାଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିଯିବ। ବାପା ମା ଯଦି ମମତାର ମୂର୍ତ୍ତି, ତେବେ ବାପା ହେଉଛନ୍ତି ଧୈର୍ଯ୍ୟର ପାହାଡ଼। ବାପାଙ୍କ ପ୍ରେମ ସବୁବେଳେ ନୀରବ ଥାଏ। ସେ କେବେ ମୁହଁ ଖୋଲି କହନ୍ତି ନାହିଁ ଯେ ସେ ଆମକୁ କେତେ ଭଲ ପାଆନ୍ତି, କିନ୍ତୁ ତାଙ୍କର ପ୍ରତିଟି କାମ, ପ୍ରତିଟି ବଳିଦାନ କେବଳ ଆମ ଖୁସି ପାଇଁ ଥାଏ। ନିଜେ ଫଟା ଜୋତା ପିନ୍ଧି ଆମକୁ ନୂଆ ଜୋତା କିଣି ଆଣି ଦିଅନ୍ତି। ସେ ହେଉଛନ୍ତି ବାପା। ନିଜ ସ୍ୱପ୍ନକୁ ମାରି ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ଦିନରାତି ପରିଶ୍ରମ କରେ, ସେ ହେଉଛନ୍ତି ବାପା। ବାପା ଘରର ଛାତ ପରି, ଯଦି ହେଉ ଖରା, ବର୍ଷା, ଶୀତ ନିଜେ ସହି ଆମକୁ ସୁରକ୍ଷା ଦିଅନ୍ତି। ବାହାରୁ ନଡ଼ିଆ ପରି କଠୋର ଦିଶୁଥାନ୍ତି, ଭିତରୁ ସେ ଅତି କୋମଳ। ବାପା ଥିବା ଯାଏ କୌଣସି କଷ୍ଟ ଆମକୁ ଛୁଇଁ ପାରେ ନା। ସତରେ ଦୁନିଆରେ ସବୁଠାରୁ ଧନୀ ମଣିଷ ସିଏ, ଯାହା ମୁଣ୍ଡରେ ବାପାଙ୍କର ହାତ ଥାଏ।